ପୁରୀରେ 2 ବର୍ଷର ଝିଅ ପ୍ରତି ନିଜ ବାପାର ଦୁଷ୍କର୍ମ ଉଦ୍ୟମ ଆସାମୀ କୋର୍ଟ ଚାଲାଣ। ଏଭଳି ଘଟଣା ଘଟିଛି ଗତକାଲି ରାତିରେ ଗୌଡ଼ବାଡ଼ ସାହି ପୁରସ୍ତମ୍ପୁର ମଠ ନିକଟରେ ରଘୁନାଥ ମହାନ୍ତିଙ୍କ ଘରେ ଭଡ଼ାରେ ରହୁଥିବା ରାଜକୁମାର କର୍ମକାର ନିଜ ସ୍ତ୍ରୀ ଓ ଝିଅ ସହିତ ଭଡ଼ାକୁ ରୁହନ୍ତି। ରାଜକୁମାର କିଛି ରୋଜଗାର କରନ୍ତି ନାହିଁ, ସ୍ତ୍ରୀ ପରଘରେ କାମ କରି ଘର ଚଳାନ୍ତି। ରାଜକୁମାର କିଛି ନ କରି ନିଶା ସେବନ କରି ଝିଅ ବୋହୂମାନଙ୍କୁ ଖରାପ ନଜରରେ ଦେଖି ବହୁବାର ଜେଲ୍ ଯାଇ ଆସିଲାଣି। ଗତକାଲି ନିଜ 2 ବର୍ଷର ଝିଅର ଯୌନାଙ୍ଗରେ ଆଙ୍ଗୁଠି ଭର୍ତ୍ତି କରି ଦେବାରୁ ବହୁତ ରକ୍ତସ୍ରାବ ହେଉଥିଲା। ତାର ସ୍ତ୍ରୀ ବାରଣ କରିବାରୁ ତା ସ୍ତ୍ରୀକୁ ମାରି କାନ ମୁଣ୍ଡା ଫଟେଇ ଦେଇଛି। ସାହି ପଡ଼ିଶା ଲୋକମାନେ ଆସି ଥାନାକୁ ଫୋନ୍ କରି ଆସାମୀକୁ ପ୍ରଥମେ ଟାଉନ୍ ଥାନା ପରେ ସମୁଦ୍ରକୂଳ ଥାନାରେ ଯାଉଥିବା ଆସାମୀକୁ ସମୁଦ୍ରକୂଳ ଥାନାକୁ ନିଆଯାଇଥିଲା। ଆଜି ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର। କ'ଣ ଟୁକି କର୍ମକାର ଆଉ କ'ଣ ହେଇଛି? କ'ଣ ପାଇଁ କୋଉଠି କୋଉଠି ମାରିକି ବ୍ଲଡ଼୍ କାଟୁଛି? କଣ ହାତରେ ଧରୁଛି? ସୁଧୁରିଲାନି, ବଲିଆପଣ୍ଡା ଥାନାରେ ଦେଇଥିଲି, ଆର ଥର ଏମିତି କରିଥିଲା।